ଅଷ୍ଟ୍ରେଲିଆର ମହାନ କ୍ରିକେଟରଙ୍କ ଭବିଷ୍ୟବାଣୀ ବିଶ୍ୱକପରେ ଏହି ଚାରି ଦଳ ଖେଳିବେ ସେମିଫାଇନାଲ ପାକିସ୍ତାନ ସମେତ ଏହି ଦଳକୁ କଲେ ସାମିଲ ଆଇସିସି ୱାନ୍ଡେ ବିଶ୍ୱକପ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ପ୍ରଥମ ଥର ପାଇଁ ଭାରତ ଏକାକୀ ସମଗ୍ର ୱାନ୍ଡେ ବିଶ୍ୱକପ ଆୟୋଜନ କରିବ ଯେଉଁଥିରେ ଦେଶର 10ଟି ସହରରେ ମ୍ୟାଚ୍ ଖେଳାଯିବ ବର୍ତ୍ତମାନ ଏହି ମେଗା ଇଭେଣ୍ଟ ଆରମ୍ଭ ହେବାକୁ ମାତ୍ର 2 ମାସରୁ କମ୍ ସମୟ ବାକି ଅଛି ଏପରି ପରିସ୍ଥିତିରେ ଅନେକ ପୂର୍ବତନ ଭେଟେରାନ୍ ଖେଳାଳି କ୍ରମାଗତ ଭାବରେ ଟୁର୍ଣ୍ଣାମେଣ୍ଟ ବିଷୟରେ ପୂର୍ବାନୁମାନ କରୁଛନ୍ତି ଏଥିରେ ବର୍ତ୍ତମାନ ଭେଟେରାନ୍ ଖେଳାଳି ଗ୍ଲେନ୍ ମ୍ୟାକ୍ଗ୍ରାଙ୍କ ନାମ ମଧ୍ୟ ସାମିଲ ଅଛି ଯିଏକି ସେମିଫାଇନାଲରେ ପ୍ରବେଶ କରିଥିବା 4ଟି ଦଳର ନାମ ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆ ଦଳରୁ ୱାନ୍ଡେ ବିଶ୍ୱକପ୍ ବିଜେତା ଦଳର ଏକ ଅଂଶ ଥିବା ଗ୍ଲେନ୍ ମ୍ୟାକ୍ଗ୍ର ଯେଉଁ 4ଟି ଦଳ ସେମିଫାଇନାଲ ପାଇଁ ଚୟନ କରିଛନ୍ତି ସେଥିରେ ଭାରତ ବ୍ୟତୀତ ପାକିସ୍ତାନ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ସାମିଲ କରିଛନ୍ତି କହିରଖିବୁ ଯେ ୱାନ୍ଡେ ବିଶ୍ୱକପ୍ ଇତିହାସରେ ଗ୍ଲେନ୍ ମ୍ୟାକ୍ଗ୍ର ସର୍ବାଧିକ ୱିକେଟ୍ ହାସଲ କରିବାର ରେକର୍ଡ ରଖିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ବିବୃତ୍ତିରେ ଗ୍ଲେନ୍ ମ୍ୟାକ୍ଗ୍ର କହିଛନ୍ତି ଯେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯେ ମୁଁ ମୋର 4ଟି ସେମିଫାଇନାଲ ଦଳରେ ଅଷ୍ଟ୍ରେଲିଆକୁ ଅନ୍ତର୍ଭୁକ୍ତ କରୁଛି ଯଦି ଭାରତ ନିଜ ଘରୋଇ ପରିସ୍ଥିତିରେ ଖେଳୁଛି ତେବେ ନକ୍ଆଉଟ୍ ଗ୍ରାଉଣ୍ଡରେ ପହଞ୍ଚିବାର ସର୍ବାଧିକ ଆଶା ରହିଛି ଏହା ବ୍ୟତୀତ ଗତ କିଛି ବର୍ଷ ମଧ୍ୟରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟ ବହୁତ ଭଲ ଖେଳୁଛନ୍ତି ଏହି 4ଟି ଦଳ ୱାନ୍ଡେ ବିଶ୍ୱକପ୍ 2023ରେ ମୋର ସେମିଫାଇନାଲିଷ୍ଟ ହେବେ